ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବେ ବିପର୍ଯ୍ୟସ୍ତ, ଅରାଜକତା ବଢ଼ି ଚାଲିଛି। ସେ ନମିତା ମେହେରର କଥା ହଉ, ସେ ପୁରୀର କଥା ହଉ, ସେ ଭାଙ୍ଗା ଡବଲ ମୋଡ଼ର କଥା ହଉ, ସେ ବିହୁର କଥା ହଉ, ସେ କୁନ୍ଦୁରୀର କଥା ହଉ, ଏବଂ ଆଜି ତାଙ୍କ ନିଜେ କ୍ୟାବିନେଟ୍ ମନ୍ତ୍ରୀ ଯିଏକି ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦୁଇ ପରେ ହତ୍ୟା କରାଯାଉଥିଲେ ମଧ୍ୟ ତଦନ୍ତକୁ ବାଟପଣା କରୁଛି। କାହା ସ୍ୱାର୍ଥରେ ତଦନ୍ତକୁ ବାଟପଣା କରାଯାଉଛି? କାହା ସ୍ୱାର୍ଥରେ ସରକାର ପ୍ରୋତ୍ସାହନ ଦେଉଛି? କିଭଳି ଭାବରେ ଗୋଟିଏ ସରକାରୀ ଅଫିସର ଏଏସ୍ଆଇ ଦିନ ଦୁଇ ପରେ ଗୁଳି କରି ହତ୍ୟା କଲା? ଏଥିରେ ଯୁବକ ସୁରକ୍ଷିତ ଅଛନ୍ତି ତ? ଓଡ଼ିଶାରେ ଓଡ଼ିଶାର ମହିଳା ସୁରକ୍ଷିତ ଅଛନ୍ତି ତ? ଓଡ଼ିଶାରେ ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି ତ? ରାଜ୍ୟର ପ୍ରମୁଖ ଦାୟିତ୍ୱ ହେଉଛି ଯେ ଲୋକଙ୍କୁ ସୁରକ୍ଷା ଦେବା, ଏବଂ ଯେପର୍ଯ୍ୟନ୍ତ ସରକାର 23 ବର୍ଷର ସରକାର ସୁରକ୍ଷା ଦେଇପାରୁନାହିଁ, ସେଥିପାଇଁ ଆଜି ଯୁବ ମୋର୍ଚ୍ଚା ଲଢ଼େଇ କରୁଛି। ଆଜି ଆମେ ବିଧାନସଭା ଭିତରେ ପଶିବୁ, ଏବଂ ଏ ସରକାର ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ଏ ସରକାର ଯେପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, ନବୀନ ବାବୁ ଯେପଟେ ଖାଇ ଛାଡ଼ିଯାଆନ୍ତି ସେ ପର୍ଯ୍ୟନ୍ତ ଲଢ଼ାଇ ରହିବ। ଦୁଃଖର କଥା, କାଲି ମୁଁ ଦେଖୁଥିଲି ବିଧାନସଭା ଉତ୍ତର ହେଉଛନ୍ତି ମାନ୍ୟବର ରାଜ୍ୟ ଗୃହମନ୍ତ୍ରୀ, ଯେତିକି ଏୱାର୍ଡ ଗୋପାଳ ଦାସର ଏୱାର୍ଡ ତାଠାରୁ କମ୍ ଏୱାର୍ଡ ମୁଖ୍ୟମନ୍ତ୍ରୀଙ୍କର, ତାଠାରୁ ବଡ଼ ଦୁଃଖର କଥା କ'ଣ ଅଛି? ଏବଂ ଏଇ ଯୋଉ ଏୱାର୍ଡ କିଣା ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି, ପ୍ରଥମେ ଗୋପାଳ ଦାସଙ୍କ ପଛରେ କିଏ ଅଛି, ତା ପଛରେ ଷଡ଼ଯନ୍ତ୍ର କିଏ ଅଛି, ତାକୁ ଚେଷ୍ଟା କରନ୍ତୁ। ବଡ଼ ଭାରତ ମାତା କି ଯେ ଲଢ଼େଇ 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 ହେବ।